ପାରାଦୀପର ବାଲି ପ୍ଲଟ୍ଠାରେ ଥିବା ପାରାଦୀପ ଡମ୍ଫର ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଶେଷ ହୋଇଛି। ଏଥିରେ ବିଭିନ୍ନ ବର୍ଗରେ ମୋଟ 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ତେବେ 29 ତାରିଖ ଦିନ ଭୋଟ୍ ଗ୍ରହଣ କରାଯାଇ ଫଳାଫଳ ମଧ୍ୟ ପ୍ରକାଶ ପାଇଥିଲା। ସଂଘର ସଭାପତି ଭାବେ ବିଜୟ କୁମାର ନାୟକ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ସୁରଜ କୁମାର ବାରିକ, ସାଧାରଣ ସମ୍ପାଦକ ଭାବେ ସଞ୍ଜୟ କୁମାର ଧଳ, ଉପସମ୍ପାଦକ ଭାବେ ଦିଲୀପ କୁମାର ବେହେରା ଓ କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି। ତେବେ ନିର୍ବାଚନକୁ ନେଇ ଅଦାଲତରେ ମାମଲା ଚାଲିଥିଲେ ମଧ୍ୟ ଭୋଟ୍ ଗ୍ରହଣ ଶାନ୍ତି ଶୃଙ୍ଖଳା ଭାବେ ଶେଷ ହୋଇଛି। ତେବେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସଂଘର ସଦସ୍ୟମାନେ ଅଭିନନ୍ଦନ ଜଣାଇଛନ୍ତି। ମୋ ମେମ୍ବର ଭାଇମାନଙ୍କର ମୋର ନୁହଁ, ଏ ବିଜୟ ମୋର ନୁହଁ, ଲୋକଙ୍କ ସାଥିରେ ଅଛି, ଦୁଃଖରେ ଅଛି, ଲୋକଙ୍କ ସୁଖରେ ଅଛି। ଏଇଟା ହେଉଛି ଆମର ଏଇ ଆଶ୍ୱାସନ ହେଉଛି, ଏଠି ହେଉଛି ଲୋକଙ୍କର ଭାତ ହାଣ୍ଡିର କଥା। ଏଠି ରାଜନୀତି କରିକି ଆମେ ମନ୍ତ୍ରୀ ଏମଏଲଏ ହବୁନି କି ଭାଷଣ ଦେବୁ ନାହିଁ। ଲୋକ ଠିକ ଲୋକକୁ ବାଛିଛନ୍ତି, ଆମ ପ୍ୟାନେଲକୁ ଭୋଟ ଦେଇଥିବାରୁ ମୁଁ ପ୍ରଥମେ ସମସ୍ତ ମେମ୍ବର ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। 309 ଜଣ ଆଜି ତାଙ୍କର ମତ ସାବ୍ୟସ୍ତ କରିଥିଲେ, ସେମାନଙ୍କ ମଧ୍ୟରୁ ଆଜିର ସଭାପତି ଭାବରେ ବିଜୟ କୁମାର ନାୟକ 234 ଖଣ୍ଡ ଭୋଟ ପାଇଛନ୍ତି, ଆଉ ଉପସଭାପତି ଭାବରେ ସୁରଜ କୁମାର ବାରିକ 185 ଖଣ୍ଡ ଭୋଟ ପାଇଛନ୍ତି, ସେକ୍ରେଟେରୀ ସଞ୍ଜୟ କୁମାର ଧଳ 198 ଖଣ୍ଡ ଭୋଟ ପାଇଛନ୍ତି, ଏବଂ ଆସିଷ୍ଟାଣ୍ଟ ସେକ୍ରେଟେରୀ ଦିଲୀପ କୁମାର ବେହେରା 254 ଖଣ୍ଡ ଭୋଟ ପାଇଛନ୍ତି, ଏବଂ ଟ୍ରେଜରର ଅଜୟ କୁମାର ସାମଲ 230 ଖଣ୍ଡ ଭୋଟ ପାଇଁ ନିର୍ବାଚିତ ହୋଇଛନ୍ତି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।